ଆଦାନୀ ଗ୍ରୁପ୍ର ଇନଫ୍ରାଷ୍ଟ୍ରକ୍ଚର ଆସେଟ୍ ଦେଖି ସେ ଆକର୍ଷିତ ହୋଇଛନ୍ତି। ଆମେରିକାର ସର୍ଚ୍ଚ ସେଲର ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ପରେ ଆଦାନୀ ଗ୍ରୁପ୍ର ନିବେଶ ପୂର୍ବରୁ କିଛି ଏମିତି କହିଥିଲେ ବିଶ୍ୱର ଏକ ଅଗ୍ରଣୀ ନିବେଶକ ସଂସ୍ଥା ଜିକ୍ୟୁଜି ପାର୍ଟନର୍ସ ମୁଖ୍ୟ ରାଜୀବ ଜେନ। ଯେତେବେଳେ ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ଆଦାନୀ ଗ୍ରୁପ୍ରେ ଅସ୍ଥିରତା ଥିଲା, ସେ ସମୟରେ ନିବେଶ କରି ଅନ୍ୟ ନିବେଶକଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିଲେ ରାଜୀବ ଜେନ। ଆଦାନୀ ଗ୍ରୁପ୍ ସେ କ୍ଷେତ୍ରରେ ପ୍ରବେଶ କରୁନଥିଲା ଯେଉଁ କ୍ଷେତ୍ରରେ ପୂର୍ବରୁ ପ୍ରତିଯୋଗୀ ହିସାବରେ ଥିଲେ ଟାଟା ଗ୍ରୁପ୍ ଏବଂ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। ଏହା ପରିବର୍ତ୍ତେ ଆଦାନୀ ଗ୍ରୁପ୍ ଏମିତି ଏକ କ୍ଷେତ୍ରକୁ ନିୟନ୍ତ୍ରଣକୁ ଆଣିବା ସହିତ ଏହାର ଆନୁଷଙ୍ଗିକ ବ୍ୟବସାୟରେ ନିବେଶ କରିଥିଲା ଥର୍ମାଲ୍ ପାୱାର। ଏଥିପାଇଁ ଭାରତ, ଇଣ୍ଡୋନେସିଆ ଏବଂ ଅଷ୍ଟ୍ରେଲିଆରେ ଆଦାନୀ ଗ୍ରୁପ୍ର କୋଇଲା ଖଣି ରହିଛି। ଏହି କୋଲ୍ ବ୍ଲକ୍ରୁ ଆଦାନୀ ସିପ୍ ଦ୍ୱାରା କୋଇଲା ଆଦାନୀ ପୋର୍ଟରେ ପହଞ୍ଚିଥାଏ ଏବଂ ପରେ ଏହା ଦେଶବ୍ୟାପୀ ଥିବା ଆଦାନୀ ପାୱାର ପ୍ଲାଣ୍ଟରେ ପହଞ୍ଚିଥାଏ। ଆଦାନୀ ପାୱାର ପ୍ଲାଣ୍ଟରୁ ବିଦ୍ୟୁତ୍ ଆଦାନୀ ଟ୍ରାନ୍ସମିସନ୍ର କେବୁଲ୍ ଜରିଆରେ ଦେଶର ଲୋକଙ୍କ ଘରେ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ପହଞ୍ଚିଥାଏ। ତେବେ ଇନଫ୍ରାଷ୍ଟ୍ରକ୍ଚର ଚେନ୍ କେବଳ ଯେ ଆଦାନୀ ଗ୍ରୁପ୍ର ଆବଶ୍ୟକତା ପୂରଣ କରିଥାଏ ତା ନୁହେଁ, ଅନ୍ୟ ସ୍ଥାନୀୟ ଏବଂ ବିଶ୍ୱସ୍ତରୀୟ ବ୍ୟବସାୟିକ ସଂସ୍ଥା ମଧ୍ୟ ଆଦାନୀର ଭ୍ୟାଲ୍ୟୁ ଚେନ୍ ସେମାନଙ୍କର ଆବଶ୍ୟକତା ପାଇଁ ବ୍ୟବହାର କରିଥାନ୍ତି। ହୁଏତ ସେମାନଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ଥର୍ମାଲ୍ ପ୍ଲାଣ୍ଟ ପାଇଁ ଆବଶ୍ୟକ କୋଇଲା ବିଦେଶରୁ ରପ୍ତାନୀ ହେଉ, କିମ୍ବା ଜଣେ ଅଟୋ ମୋବାଇଲ୍ ନିର୍ମାତାର ଷ୍ଟିଲ୍ର ଆମଦାନୀ, କିମ୍ବା ଦକ୍ଷିଣ ପୂର୍ବ ଏସିଆରୁ ଜଣେ ବ୍ୟବସାୟୀର ଲାଟେଷ୍ଟ ମୋବାଇଲ୍ ହ୍ୟାଣ୍ଡସେଟ୍ ଓ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ର ଆମଦାନୀ, କିମ୍ବା ଅଏଲ୍ ଏବଂ ଗ୍ୟାସ୍ କମ୍ପାନୀର ମଧ୍ୟପ୍ରାଚ୍ୟରୁ ଅଶୋଧିତ ତୈଳ ଆମଦାନୀ, ସବୁଥିରେ ଆଦାନୀ କୋର୍ଟର ବ୍ୟବହାର ହୋଇଥାଏ। ଏମିତିକି ଏସବୁ ନିର୍ମାଣ ପାଇଁ ଆଦାନୀ ଗ୍ରୁପ୍ ବିଜୁଳି ଦେଇଥାଏ। ତେଣୁ ଟାଟା ଗ୍ରୁପ୍ଠାରୁ ଆରମ୍ଭ କରି କାର୍ ନିର୍ମାତା ମାରୁତି ସୁଜୁକି ଇଣ୍ଡିଆ ଲିମିଟେଡ୍, ଇଲେକ୍ଟ୍ରୋନିକ୍ସ କମ୍ପାନୀ ଆପଲ୍ଠାରୁ ସାମସଙ୍ଗ୍ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଆଦାନୀ ଗ୍ରୁପ୍ର ଭିତ୍ତିଭୂମି ବ୍ୟବହାର କରିଥାନ୍ତି। ରିପୋର୍ଟ ଆକାଶବାଣୀ।